ଆମେ ଆମ ଶାଶ୍ୱଶୁର ମାନେ ମରିଗଲେନି, 50-60 ବର୍ଷ ଧରିକି ବସବାସ ସେମାନେ କରୁଥିଲେ। ଆମେ ବୋହୁ ହେଇକି ଏ ଗାଁକୁ ଆଇଲେନି, 25 ବର୍ଷ ହେଇଗଲା। ଆମେ କୌଣସି କଥାର ଆମେ ଯେତେବେଳେ ଭୋଟ ଇଲେକ୍ସନ ନେତା ମନ୍ତ୍ରୀ ଯେତେ ଆଉଛନ୍ତି ଆମର ଭୀମପୁର ଏରିଆର, ଆମେ ସମସ୍ତଙ୍କୁ ଜିତେଇ ଜିତେଇ ଚାଲିଛେ, କିନ୍ତୁ କେହି ଆମ କଥା ବୁଝୁନାହାନ୍ତି। ଏଠି ଯେ ମାନେ ଭଲ ଭଲ ଲୋକ, ଭଲ ଭଲ ପକ୍କା ଘର ଯେମାନଙ୍କର ଅଛି, ସେମାନେ ଘର ପାଉଛନ୍ତି, ଆମେ କ'ଣ ପାଇଁ ଘର ପାଇବାନି? ସରକାରକୁ ଆମ ଇଏ ଦୁଃଖ ଦେଖା ହେଉନି। ଆମେ ସବୁବେଳେ ଭୋଟ ଦେଉଥିବା ଜିତଉଥିବା, କିନ୍ତୁ ଆମ କଥା କେହି ଏତେ ପର୍ଯ୍ୟନ୍ତ ବୁଝୁନାହାନ୍ତି। ତ କ'ଣ ପାଇଁ ଆମେ ଏଇ ଭଙ୍ଗା ଘର ରହିଛେ? ବାତ୍ୟା ବର୍ଷା ଆସିଲା ବେଳେ ଯାଇକି ଆମେ ସ୍କୁଲରେ ରହୁଛେ ଛୁଆପିଲା ଧରିକିରି, ତ ଆମେ କେତେ ଦିନ ଏମିତି କରିବା? ଆମେ କେତେ ଦିନ ଏକ ଦୁଃଖ କଷ୍ଟରେ ପଡ଼ିକି ରହିବା? ଆମେ କ'ଣ ସରକାରର ଲୋକ ନୁହେଁ ଯେ ଆମର ହକ୍ ନାହିଁ? ଆମେ ଦେଖୁଛେ ଲିଷ୍ଟର ଆମ ପାଇଁ ଘର ଆସୁଛି, ଯେ ଆମେ ଟିଭି ଭିଡ଼ିଓରେ ଦେଖୁଛେ ଆମ ପାଇଁ ସବୁ ସୁଯୋଗ ଗଭର୍ଣ୍ଣମେଣ୍ଟ କରୁଛୁ ବୋଲି ଆମେ ଭାବୁଛେ, ଯେ କ'ଣ ପାଇଁ ଆମେ ପାଇପାରୁନେ? ନା, ଆମେ ପଞ୍ଚାୟତ ଇଏ କିସ ଆମର ବ୍ଲକ ଯାଇଛେ, ଆଉ ତହସିଲଦାର ଆର୍ଆଇ ପାଖକୁ ବି ଯାଇଛେ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। କଲେକ୍ଟର ପାଖକୁ ବି ଏଇ 5 ବର୍ଷ ଆଗରୁ 2-3 ତିନି ଥର ଯାଇଛେ, କଲେକ୍ଟର ବି ଆମ କଥା ଶୁଣୁନାହିଁ ଯେ କ'ଣ ପାଇଁ। ସିଏ କହୁଛୁ ହଁ ମିଳିବ, ସବୁ ହବ କହୁଛନ୍ତି, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ସରକାରୀ ତ କହୁଛନ୍ତି ଯେ ପକ୍କା ଘର, କାହିଁ ସେ ପକ୍କା ଘର କାହିଁ? ଆମେ ତ ସ୍ୱପ୍ନରେ ବି ଦେଖୁନେ କାହିଁ ପକ୍କା ଘର, କିଛି ଯେ ଆମକୁ ଦେଉନାହାନ୍ତି, ପଟା ବି ଦେଉନାହାନ୍ତି, ଘର ଦେଉନାହାନ୍ତି। ଆମ ଲିଷ୍ଟରେ ସବୁ ଆସୁଛୁ ପକ୍କା ଘର ଆସିବା ପାଇଁ, ଇନକ୍ୱାରି ଆସୁଛୁ, କହୁଛନ୍ତି ତୁମର ଏଇଠି ହେଇପାରିବନି ପକ୍କା ଘର, ଏଇଠି ହେଇପାରିବନି, ତୁମର ପଟା ନାହିଁ ଆଉ ଏଇଠି ତୁମ ପାଇଁ ଘର ହେଇପାରିବନି। ଏଇଟା ପୋଖରୀ ଆଡ଼ି 3 ପୁରୁଷ କଟିଗଲେଣି। ଆମ ଶାଶୁ ଅଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ସିଏ ମରିଗଲେନି, ସେମାନେ ଏଇ ଜାଗା ଘର କରିକି ରହିଥିଲେ, ସେମାନେ କଟିଗଲେନି। ଆଉ ଏବେ ମୋ ଶାଶୁ ଅଛନ୍ତି, ତାଙ୍କ ବୋହୂ ମୁଁ, କାହିଁକି ଦେଉନାହାନ୍ତି? ଆମେ ସେ କଥା କେମିତି ଜାଣିବା? ଆମେ ତ ସେ କଥା କହି ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ, ଆମର ଯେପରି ପଟାଟା ହଉ, ଆମକୁ ଘର ମିଳୁ, ଆମର ଏଇଟା ଦରକାର, ଆଉ କିଛି ଦରକାର ନାହିଁ। ସେ ଘର କୁଆଡ଼େ ଯାଉଛୁ ଆମେ ଜାଣିବା କେମିତି? ନେତାମାନେ ତାଙ୍କର କିସ କରୁଛନ୍ତି? ଘର ତୁମର ହେଇ ଆସୁଛୁ, ଆସୁଛୁ ତୁମ ପାଇଁ ଇନ୍ଦିରା ଆସ ଘର, ଦେଖିଲା କିଛି ନାହିଁ।